ଟିକେ ଦର୍ଶନ କରିଦେବା। ନମସ୍କାର, ରାଜେଶ କୁମାର ମହାରଣା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆମେ ବର୍ତ୍ତମାନ ଜଗନ୍ନାଥ ନୀଳା କ୍ଷେତ୍ରରେ ଆସି ପହଞ୍ଚୁ। ଟିକେ ମହାପ୍ରଭୁଙ୍କୁ ଦେଖା କରିବାକୁ ଇଚ୍ଛା ହେଲା ଆଉ ପଳେଇ ଆସିଲୁ। ଆଉ ପହଡ଼ ବନ୍ଦ ଅଛି। ମୁଁ ଭାଇନାଙ୍କୁ ଫୋନ୍ କରିଛି ଆଉ ଭାଇନା 10-15 ମିନିଟ୍ ଭିତରେ ଆସୁଛନ୍ତି। ଆଉ ମହାପ୍ରଭୁଙ୍କୁ ଟିକେ ସକାଳୁ ଦର୍ଶନ କରିବାକୁ ଇଚ୍ଛା ହେଲା, ସେଥିପାଇଁ ଆମେ ମାଆଙ୍କର ମୋର ପଳେଇ ଆସିଲୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ଭାଇନା ଆସିଲେ ଆମେ ଠାକୁରଙ୍କ ପାଖେ ଭୋଗ ଟିକେ କରିବୁ ଏବଂ ଠାକୁରଙ୍କୁ ଦର୍ଶନ କରିକି ପୁଣି ଘରକୁ ଫେରିଯିବୁ। ଆଉ ଆଜିର ସୁନ୍ଦର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି, ଦେଖନ୍ତୁ। ମୋ ପଛପଟେ ଇଏ ହେଉଛି ରାଜା ରାଜୁଡ଼ାର ମନ୍ଦିର ଏବଂ ଜଗନ୍ନାଥ ନୀଳାକ୍ଷେତ୍ର। ଏପଟେ ଅଛି, ମୋର ବାମ ସାଇଡ଼ରେ ଅଛି ମହାଦେବଙ୍କ ମନ୍ଦିର ଏବଂ ଡାହାଣ ସାଇଡ଼ରେ ଅଛି ମା ଲକ୍ଷ୍ମୀଙ୍କ ମନ୍ଦିର। ଆଉ ଇଏ ହେଉଛି ଠାକୁରଙ୍କର ସ୍ନାନ ମଣ୍ଡପ ଏବଂ ଏଠି ବହୁତ କିଛି ଇତିହାସ ରହିଛି। କୁହାଯାଏ କି ଏଠି ପ୍ରଥମ ନବକଳେବର ଏଇ ହିଁ ସ୍ଥାନରେ ହିଁ ହେଇଥିଲା ମହାପ୍ରଭୁଙ୍କର। ତାହେଲେ ଆଗକୁ ମୋ ସାଥିରେ ଯୋଡ଼ି ହେଇକି ରୁହନ୍ତୁ। ଭାଇନା ଆସିଲେ ମହାପ୍ରଭୁଙ୍କୁ ଦର୍ଶନ କରେଇବି। କିଛି ସମୟ ଅପେକ୍ଷା ପରେ ଭାଇନା ଆସିକି ପହଞ୍ଚି ସାରିଲେ। ମୋ ପଛପଟେ ମହାପ୍ରଭୁ ଅଛନ୍ତି। ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଇଚ୍ଛା ହେଲା। ଆମେ ମାଆଙ୍କର ମୋର ପଳେଇ ଆସିଲୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ସିଏ ତ ବ୍ରହ୍ମାଣ୍ଡ ଠାକୁର। ତାଙ୍କୁ ଯଦି ଆମେ ଟିକେ ଦର୍ଶନ କରିଦେବା, ଆମର ଆତ୍ମା ଏବଂ ମନ ସ୍ୱଚ୍ଛ ହୋଇଯାଏ। ମୋ ପଛପଟେ ମହାପ୍ରଭୁ ଅଛନ୍ତି। ନୀଳାକ୍ଷେତ୍ର ଗଡ଼ପଦାରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ।